ପିଲାମାନେ କ୍ରେମରଙ୍କ ନିୟମ ବ୍ୟବହାର କରି ସରଳ ସହ ସମୀକରଣ ସମାଧାନ କିପରି କରାଯାଏ ଆଜି ଆମେ ସେ ବିଷୟରେ ପଢ଼ିବା। କ୍ରେମର୍ସ ରୁଲ୍ ବା କ୍ରେମରଙ୍କ ନିୟମ। ଆମେ ଜାଣୁ ସହ ସମୀକରଣ ଦ୍ୱୟର ବ୍ୟାପକ ରୂପ ହେଲା a1x ପ୍ଲସ୍ b1y ପ୍ଲସ୍ c1 ଇଜ୍ ଇକ୍ୱାଲ୍ ଟୁ 0, a2x ପ୍ଲସ୍ b2y ପ୍ଲସ୍ c2 ଇଜ୍ ଇକ୍ୱାଲ୍ ଟୁ 0, ଯେଉଁଠି a1 ହେଲା ପ୍ରଥମ ସମୀକରଣର x ର ସହଗ, b1 ହେଲା ପ୍ରଥମ ସମୀକରଣର y ର ସହଗ ଓ c1 ହେଲା ଧ୍ରୁବକ ପଦ। ସେହିପରି a2 ହେଲା ଦ୍ୱିତୀୟ ସମୀକରଣର x ର ସହଗ, b2 ହେଲା ଦ୍ୱିତୀୟ ସମୀକରଣର y ର ସହଗ ଓ c2 ହେଲା ଧ୍ରୁବକ ପଦ। ଯଦି ଧ୍ରୁବକ ପଦ ଦୁଇଟିର ପାର୍ଶ୍ୱ ପରିବର୍ତ୍ତନ କରାଯାଏ ତାହେଲେ ସମୀକରଣଟି କ'ଣ ହେବ ନା a1x ପ୍ଲସ୍ b1y ଇଜ୍ ଇକ୍ୱାଲ୍ ଟୁ ମାଇନସ୍ c1। ସେହିପରି ଦ୍ୱିତୀୟଟି ହେବ a2x ପ୍ଲସ୍ b2y ଇଜ୍ ଇକ୍ୱାଲ୍ ମାଇନସ୍ c2। ତାହେଲେ କ୍ରେମରଙ୍କ ନିୟମଟି କ'ଣ? x ଇଜ୍ ଇକ୍ୱାଲ୍ ଟୁ ଡେଲ୍ଟା x ବାଇ ଡେଲ୍ଟା ଓ y ହେଲା ଡେଲ୍ଟା y ବାଇ ଡେଲ୍ଟା। ଏବେ ଦେଖିବା ଡେଲ୍ଟା x ଓ ଡେଲ୍ଟା y କିପରି ବାହାରିବ। ନା ଯଦି ଆମେ ଏହି ସମୀକରଣକୁ ଦେଖିବା କ'ଣ ନା a1x ପ୍ଲସ୍ b1y ଇଜ୍ ଇକ୍ୱାଲ୍ ଟୁ ମାଇନସ୍ c1, a2x ପ୍ଲସ୍ b2y ଇଜ୍ ଇକ୍ୱାଲ୍ ମାଇନସ୍ c2, ସେଥିରୁ ଡେଲ୍ଟା x ଡେଲ୍ଟା y କେମିତି ବାହାରିବ ଆମେ ଏବେ ଦେଖିବା। ଡେଲ୍ଟା ହେଉଛି କ'ଣ ନା ପ୍ରଥମ ଯେଉଁ ଦୁଇଟା ସମୀକରଣ ଆମେ ଦେଖୁଛେ ସେଠୁ a1 a2 ଆଉ b1 b2ର ଏଠି ମଡ୍ ବାହାରିବ, ସେ ହେଉଛି ଡେଲ୍ଟା। ତାହେଲେ ଡେଲ୍ଟା କ'ଣ ହେଲା a1 a2 b1 b2ର ତାର ଆମେ ଡିଟରମିନାଣ୍ଟ ବାହାର କରିବା। ତ କ'ଣ ହେବ ନା a1 b2 ଗୁଣିବା ମାଇନସ୍ a2 b1, ତାହେଲେ a1 b2 ମାଇନସ୍ a2 b1। ଠିକ୍ ଅଛି। ତାହେଲେ ଦେଖିବା ଡେଲ୍ଟା x କ'ଣ ନା ଡେଲ୍ଟା x ବାହାର କରିବା ପାଇଁ ହେଲେ ଗୋଟେ ଦେଖ ଆମେ ଯଦି ଏଇ ଏକ୍ସକୁ ଆମେ ବନ୍ଦ କରିଦେବା ବା ଲୁଚେଇ ଦେବା ତାହେଲେ ଆମକୁ କ'ଣ ଦେଖାହେଉଛି ୱାଇର ସହଗ ଆଉ ଧ୍ରୁବକ ପଦ, ଅର୍ଥାତ୍ ଆମକୁ ଡେଲ୍ଟା ଏକ୍ସରେ b1 b2 ଆଉ ମାଇନସ୍ c2 ଦରକାର। କିନ୍ତୁ ଡେଲ୍ଟାରେ କ'ଣ ଅଛି? ଡେଲ୍ଟାରେ ଆମର b1 b2 ଅଛି କିନ୍ତୁ ମାଇନସ୍ c1 ମାଇନସ୍ c2 ନାହିଁ। ମାଇନସ୍ c1 ମାଇନସ୍ c2 କାହା ଜାଗାରେ ନେବ ନା a1 a2 ଜାଗାରେ ନେବ। a1 a2 ବାହାରି ଯିବ, ତା ଜାଗାରେ ମାଇନସ୍ c1 ମାଇନସ୍ c2 ରହିବ। ତାହେଲେ ଡେଲ୍ଟା x କ'ଣ ହେଲା ମାଇନସ୍ c1 ମାଇନସ୍ c2 b1 b2। ସେମିତି ଯଦି ଆମେ ତାର ଡିଟରମିନାଣ୍ଟ ବାହାର କରିବା କ'ଣ ହେବ ମାଇନସ୍ c1 b2 ମାଇନସ୍ ମାଇନସ୍ c2 ଇଣ୍ଟୁ b1। ତାକୁ ଆମେ ସମାଧାନ କଲେ କ'ଣ ହେଲା ମାଇନସ୍ b2 c1 ପ୍ଲସ୍ b1 c2, ବା ତାକୁ ଏମିତି ସଜାଇକି ଲେଖିବା ସେ ହେବ b1 c2 ମାଇନସ୍ b2 c1। ସେଇଭଳିଆ ଡେଲ୍ଟା y କେମିତି ବାହାର କରିବା? ଡେଲ୍ଟା y ବାହାର କରିବାକୁ ହେଲେ ଯଦି ଆମେ ସେଇଭଳିଆ ପୂର୍ବରୁ ଯେମିତି ଆମେ ଡେଲ୍ଟା x କରିଥିଲେ y କେ ଆମେ ବନ୍ଦ କରିଦେବା ତାହେଲେ ଆମେ କ'ଣ ଦେଖାଯାଉଛି ନା x ସହଗ ଅର୍ଥାତ୍ a1 a2 ମାଇନସ୍ c1 ମାଇନସ୍ c2 ଦେଖାଯାଉଛି। ଅର୍ଥାତ୍ ଏଇ ଦୁଇଟା ଆମକୁ ଡେଲ୍ଟା ୱାଇରେ ଦରକାର ଏବଂ ତାକୁ ଦେଖିବା ଡେଲ୍ଟାରେ କ'ଣ ଅଛି। ଡେଲ୍ଟାରେ ଆମର a1 a2 ଅଛି କିନ୍ତୁ ମାଇନସ୍ c1 ମାଇନସ୍ c2 ନାହିଁ, ତେଣୁ b1 b2 ଜାଗାରେ ମାଇନସ୍ c1 ମାଇନସ୍ c2 ଆସିଯିବ। ତାହେଲେ ଡେଲ୍ଟା y କ'ଣ ହେଲା a1 a2 ମାଇନସ୍ c1 ମାଇନସ୍ c2। ଯାହାଫଳରେ କ'ଣ ହେଲା ତାକୁ ଆମେ ତା'ର ଡିଟରମିନାଣ୍ଟ ବାହାର କରିବା, ଆମର ଆସିବ a1 ମାଇନସ୍ c2 ମାଇନସ୍ a2 ଇଣ୍ଟୁ ମାଇନସ୍ c1। ତାକୁ ଯଦି ଆମେ ସମାଧାନ କରିବା ଆମର ଆସିବ a1 ମାଇନସ୍ a1 c2 ମାଇନସ୍ ପ୍ଲସ୍ ହେଇଯିବ ପ୍ଲସ୍ c1 a2। ତାକୁ ଆମେ ଯଦି ସଜେଇକି ଲେଖିବା ସେ ହେବ c1 a2 ମାଇନସ୍ c2 a1। ଏହିପରି ଭାବରେ ଆମେ ଡେଲ୍ଟା x ଆଉ ଡେଲ୍ଟା y ବାହାର କଲେ। ତାହେଲେ କ୍ରେମରଙ୍କ ସୂତ୍ରରେ ଯଦି ଆମେ ଏଗୁଡ଼ିକୁ ମୂଲ୍ୟ ପକାଇବା ତାହେଲେ ଆମେ ପାଇବା x ଇଜ୍ ଇକ୍ୱାଲ୍ ଟୁ ଡେଲ୍ଟା x ବାଇ ଡେଲ୍ଟା, ବା ଡେଲ୍ଟା x ଆମେ ପାଇଛେ b1 c2 ମାଇନସ୍ b2 c1, ତାହେଲେ ହେଇଯିବ b1 c2 ମାଇନସ୍ b2 c1 ଡିଭାଇଡେଡ୍ ବାଇ ଡେଲ୍ଟା ମୂଲ୍ୟ ପାଇଛେ ଆମେ a1 b2, ଡେଲ୍ଟା ମୂଲ୍ୟ ପାଇଛେ ଆମେ a1 b2 ମାଇନସ୍ a2 b1, ତାହେଲେ ହେଇଯିବ b1 c2 ମାଇନସ୍ b2 c1 ବାଇ a1 b2 ମାଇନସ୍ a2 b1। ସେହିପରି y ଇଜ୍ ଇକ୍ୱାଲ୍ ଟୁ ଡେଲ୍ଟା y ବାଇ ଡେଲ୍ଟା। ସେହିପରି ଡେଲ୍ଟା y ଓ ଡେଲ୍ଟାର ମୂଲ୍ୟ ଯଦି ଆମେ ଏଠାରେ ପ୍ରୟୋଗ କରିବା ତାହେଲେ ଆମେ ପାଇବା y ଇଜ୍ ଇକ୍ୱାଲ୍ ଟୁ c1 a2 ମାଇନସ୍ c2 a1 ବାଇ a1 b2 ମାଇନସ୍ a2 b1। ଏହିପରି ଭାବରେ ଆମେ କ୍ରେମରଙ୍କ ରୁଲ୍ ବ୍ୟବହାର କରି
प्रश्नगुड़िक समाधान करिपरिबा। देखिबा ताहले गोटे प्रश्न नबा। प्रश्नटी होउची 2x + 3y = 5, 3x + y = 4। केमती डेल्टा बाहर करिबा। आगुर हम कहिछे डेल्टा होउची कोन ना प्रथम दुई समीकरण रो x और y रो डिटरमिनेंट बाहरिबो। ताले कोन हला ना 2 3 और 3 1 1 होउची y रो सहग। ताले 2 3 3 1 रो मोर हमें बाहर करिबा। ताले कोन हला 2 * 1 - 3 * 3। ताले हम पाइले 2 - 9 = -7। सही परी डेल्टा x बाहर करिया कले x से तमे से भला बंद कले हम दरकार 3 हम दरकार 3 y रो सहग 1 5 4 अर्थात 3 1 5 4 हम दरकार। डेल्टा कोन अछि 3 1 अछि 5 4 नै 2 3 जगह 5 4 आसी जिवो। ताले कोन हला डेल्टा x 5 4 3 1 रो डिटरमिनेंट बाहर करिया। ताले कोन हला 5 * 1 - 4 * 3 प्लस ये 5 - 12 = -7। केमती डेल्टा y आगु जहाँ हम करथिले y टा को जदि हम बंद कर देबा लुचै देबा हम देखाउ x रो सहग आ ध्रुवक पद अर्थात देखो पहला हम कोन देखाला y को लुचै देले x रो सहग आ ध्रुवक पद अर्थात 2 3 5 4 देखाउची। ताले डेल्टा को हम देखिबा कोन अछि ना 2 3 अछि किंतु 5 4 नाही। ई 5 4 कोन हो ना 3 1 जगह रे ता स्थान पूर्ण करिवो। ताले डेल्टा कोन हे जिवो 2 3 अछि 2 3 इसला 5 4। ताले 2 3 5 4 जदि हम डिटरमिनेंट भाग करिबा त कोन होसि 2 * 4 - 3 * 5 ताले 8 - 15 = -7। एपरि x मूल्य होला कोन डेल्टा x / डेल्टा जहाँ डेल्टा x मूल्य -7 डेल्टा मूल्य होला -7 ताले -7 / -7 होला जते 1 y होला डेल्टा y / डेल्टा डेल्टा y रो मूल्य होला -7 डेल्टा रो मूल्य होला -7 अर्थात -7 / -7 = 1। एपरि भाबरे आमे तार निम्न समाधान पाइले x = 1 और y = 1। आशा करे पिला माने त माने एई सूत्रटी को भलार बुझिथिबो क्रेमरଙ୍କ नियम व्यवहार करी प्रश्न गुड़िकर समाधान किपरि करा जाय भलार बुझिथिबो। एबे तमे निजे चेष्टा करो और समाधान करिया को प्रयास करो।